ଗାଈ ବିକ ଟଙ୍କା ଦିଅ, ଜମି ବିକ ଟଙ୍କା ଦିଅ, ଘର ଡିହ ବିକ ଟଙ୍କା ଦିଅ, ସମୟରେ ସୁଧ ନଦେଲେ କେସ୍ କରିବୁ, ଜେଲରେ ପୁରାଇଦେବୁ, ଏଭଳି ଧମକ ଦେଉଛନ୍ତି ମାଇକ୍ରୋ ଫାଇନାନ୍ସ କମ୍ପାନୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ସଂଖ୍ୟା ବଢିବାରେ ଲାଗିଛି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଇ ନିଜର କାରବାର ଆରମ୍ଭ କରିଥିବା ବେଳେ ଏବେ ସୁଧ ପାଇଁ ଧମକ ଚମକ ଦେଉଛନ୍ତି କମ୍ପାନୀ କର୍ମଚାରୀ। ଏପରିକି ଟଙ୍କା ପାଇଁ ମହିଳାଙ୍କ ଘରେ ପହଞ୍ଚି ସକାଳୁ ସଞ୍ଜ ଯାଏ ବସି ରହୁଛନ୍ତି। ତମେ ପଇସା ନଦେଲେ ଆମେ ତମକୁ କେସ୍ କରିବୁ ଆର ଆମେ ଛାଡ଼ବୁ ନାହିଁ ବୋଲି କହୁଛନ୍ତି। ଆଜ୍ଞା, ହେଲେ ଆମେ କୋଉଠି ଦେବୁ? ଆମେ ତ କାମ ନାହିଁ, ଦାମ ନାହିଁ, ଲକଡାଉନ ହେଇଗଲା, ଆମେ କ'ଣ କରିବୁ? ଦେବୁ ଆରେ ଟଙ୍କାଟି କମ୍ ହେଲେ ମଧ୍ୟ ନେବୁ ନାହିଁ। କିଏ ଯଦି କମ୍ ଆକୁ ନ ହେଲା ବୋଇଲେ ନାହିଁ ବୋଲି କରି ତାଙ୍କେ ବହୁତ ଝଗଡ଼ା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ନିଜ ଆଖିରେ ଦେଖୁଛୁ, ପ୍ରତ୍ୟେକ ଦିନ 4-5ଟା ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ଯାକ ଆସୁଛନ୍ତି ଆଉ କହୁଛନ୍ତି ତମେ ଋଣ ନେଇଛ ମା, ଋଣ ନାହିଁ କି ଯେମିତି ହେଲେ ବି ଦିଅ, ଯଦି ନ ଦେଇପାରିବ ତମର ଜମି ଅଣ୍ଡା ପକ କି ଗାଈ ବିକ ବି ହାଣ୍ଡିକୁଣ୍ଡି ବି ବିକ ଆଉ ଆମକୁ ଋଣ ସୁଜ ଗଲେ ବି ଆମକୁ ଗୁରୁ ଟଙ୍କା ଦିଅ ବୋଲି ତାଙ୍କେ କହୁଛନ୍ତି। ତମେ ସେ ପାଇଁ ଉଚ୍କି ହୁଅ କି ଘୁସେଇ ହୁଅ କି ତମେ କୁଲିକି ବି ଯାଅ କି ନ ଯାଅ, ତମେ ଭୋକରେ ବି ଶୁଅ, ଆମକୁ କୁଲି ସେ ଋଣ ଦେଇଦିଅ ବୋଲି କରି ସକାଳୁଠୁ ସନ୍ଧ୍ୟା ଯାଇ ଜାଗବା ଲୋକ ଏବେ ଗୋଟେ ଲୋକର ବି ଦିଅ ବୋଲି କର। ଦିନକୁ ଦିନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ବିରୋଧରେ ଅଭିଯୋଗର ଫର୍ଦ୍ଦ ବଢିବାରେ ଲାଗିଛି। ଗୋଟିଏ ପଟେ ମହିଳାମାନେ ଜୀବିକା ହରାଇଥିବା ବେଳେ ଦାଉ ସାଜିଛନ୍ତି କମ୍ପାନୀ। ଲକଡାଉନ ସମୟରେ ସୁଧ ଆଦାୟ ନୀତି କୋହଳ କରାଯାଇଛି, କିନ୍ତୁ ମାନୁନାହାନ୍ତି ମାଇକ୍ରୋ ଫାଇନାନ୍ସ କମ୍ପାନୀ। ସୀମା ଟପିଛି କମ୍ପାନୀ କର୍ମଚାରୀଙ୍କ ନିର୍ଯାତନା। ଅନ୍ୟପଟେ ଋଣ ଟଙ୍କା ଅସୁଲ ପାଇଁ ଚାପ ପକାଇଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଜିଲ୍ଲା ବିଜେପି। ଗତ ମାସେ ତଳେ ପାଖାପାଖି ମାସେ ଦେଢ଼ ମାସ ତଳେ ମୋ ପାଖକୁ ମଧ୍ୟ ଏମିତି କୁଦଲିମା ଦହିଖାଲ ଅଞ୍ଚଳର ଲୋକ ମା ମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ସେ ବେସରକାରୀ ସଂସ୍ଥା ଜବରଦସ୍ତ ଟଙ୍କା ଆଦାୟ କରିବା ପାଇଁ କହୁଥିଲେ। ମୁଁ ତାଙ୍କୁ ସିଧାସଳଖ ମନା କରିଥିଲି, କୌଣସି ଟଙ୍କା ପଇସା ବର୍ତ୍ତମାନ ବାନ୍ଧିବା ପାଇଁ ତୁମେ ଯାଅନି। ଏହି ପରିପ୍ରେକ୍ଷୀରେ ସେମାନେ ଆସିଲେ ଗାଁରେ, ଗାଁରେ ଆସିଲା ପରେ ମନା କଲେ। ମନା କଲା ପରେ ମଧ୍ୟ ଏବେ ଯେଉଁ ସଂସ୍ଥା ନାଁରେ ଯେଉଁମାନେ ଅଛନ୍ତି, ଅମ୍ବାଦଳ ଅଞ୍ଚଳରେ କିଛି ଲୋକ ଅଛନ୍ତି, ମୁନିଗୁଡ଼ା ଅଛନ୍ତି, ଅନ୍ୟାନ୍ୟ ଅଞ୍ଚଳ ଅଛନ୍ତି, ଏମାନେ ଗାଁକୁ ଯାଇକରି ଜବରଦସ୍ତ ଆଦାୟ କରିବାଟା ବହୁତ ମାନେ ସଠିକ୍ କଥା ଏଇଟା, କିନ୍ତୁ ତାଙ୍କୁ ଆମେ ବାରମ୍ବାର ତାଗିଦ କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଗାଁ ଲୋକ ମଧ୍ୟ ଛାନିଆ ହେଉଛନ୍ତି, ଯେଉଁଟା ଯେମିତି ଆପଣ କହୁଥିଲେ ଯେ ଗୋରୁ ଗାଈ ଛେଳି ମେଣ୍ଢା ବିକି କରି ମଧ୍ୟ ବାନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ ତାଙ୍କୁ କହୁଥିଲି ବର୍ତ୍ତମାନ ଲକଡାଉନ୍ ସିଚୁଏସନ୍, ସରକାରଙ୍କର ଋଣ ପରିଶୋଧ ମଧ୍ୟ କମିଯାଇଛି, ମାନେ ଟାଇମ୍ ଏକ୍ସଟେନ୍ସନ୍ କରାଯାଇଛି ଏ ପରିପ୍ରେକ୍ଷୀରେ ନ ଦେବା ପାଇଁ। ଏହା କହିଲା ପରେ ତାଙ୍କ ଫୋନ୍ ସହିତ ଫୋନ୍ରେ ମଧ୍ୟ ମୁଁ କଥାବାର୍ତ୍ତା ହେଲି, କଥା ହେଲା ପରେ ମଧ୍ୟ ସେମାନେ ଶୁଣିବାକୁ ରାଜି ନାହିଁ। ମୁଁ ଆମେ ଚିନ୍ତା କରୁଛୁ ଏ ବିଷୟରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବୁ, ଏହା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ମୁଁ ଚେଷ୍ଟା କରୁଛି। କରୋନା ଠାରୁ ବଳି ପଡ଼ିଛି ମାଇକ୍ରୋ ଫାଇନାନ୍ସ କମ୍ପାନୀର ଜୁଲୁମ। ଏଭଳି ପରିସ୍ଥିତିରେ ସରକାର କିଛି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଦରଗଷ୍ଟ 18।